ପ୍ରିୟ ନାଗରିକଗଣ, ଏତଦ୍ୱାରା ଜଣାଇ ଦିଆଯାଉଅଛି କି ଭୁବନେଶ୍ୱର ମହାନଗର ନିଗମ ସୀମା ମଧ୍ୟରେ ଥିବା ବିଭିନ୍ନ ଛକ, ରାଜରାସ୍ତା, ବଜାର ଏବଂ ରାସ୍ତାରେ ବୁଲା ଗାଈ ଗୋରୁଙ୍କ ବିଚରଣ ଅନେକାଂଶରେ ବାଧକ ସାଜିଛି। ରାସ୍ତାରେ ଗାଈ ଗୋରୁଙ୍କ ଅବାଧ ପ୍ରବେଶ ଟ୍ରାଫିକ୍ ସମସ୍ୟା ଉପୁଜାଇବା ସହ ଯାନବାହନ ଇତ୍ୟାଦିରେ ପିଟି ହୋଇଯିବା ଦ୍ୱାରା ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। କେବଳ ଏତିକି ନୁହେଁ, ରାତ୍ରି ସମୟରେ ବୁଲା ଗାଈଗୋରୁଙ୍କ ବିଚରଣ ମଧ୍ୟ ସମସ୍ୟାକୁ ବଢ଼ାଇ ଦେଉଛି। ଜନସାଧାରଣଙ୍କ ଚଳପ୍ରଚଳକୁ ଯଥାସମ୍ଭବ ବିପଦମୁକ୍ତ କରିବା ପାଇଁ ବିଏମ୍ସି କର୍ତ୍ତୃପକ୍ଷ ରାସ୍ତାରେ ଗାଈ ଗୋରୁଙ୍କ ବିଚରଣକୁ ବାରଣ ସ୍ୱରୂପ ଏହାକୁ ବେଆଇନ ଘୋଷଣା କରିଛନ୍ତି। ତେଣୁ କୌଣସି ବ୍ୟକ୍ତି ନିଜର ଗାଈଗୋରୁଙ୍କୁ ରାସ୍ତାରେ ନ ଛାଡ଼ିବାକୁ ଅନୁରୋଧ କରାଯାଉଛି। ଯଦି କୌଣସି ଗାଈଗୋରୁ ରାସ୍ତାରେ ବୁଲୁଥିବାର ନଜରକୁ ଆସେ, ତେବେ ବିଏମ୍ସି ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରାଣୀ ମଙ୍ଗଳ କେନ୍ଦ୍ର, ଜାମୁକୋଳି, ଜଟଣୀ ମ୍ୟୁନିସିପାଲିଟି ଗୋମଙ୍ଗଳ କେନ୍ଦ୍ର କିମ୍ବା ଗୋବିନ୍ଦ ଗୋ ସେବାଶ୍ରମ, ପୁରୀଠାରେ ନେଇ ଛାଡ଼ି ଦିଆଯିବ। ଧନ୍ୟବାଦ। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଜନହିତରେ ଜାରି। ପ୍ରିୟ ନାଗରିକଗଣ, ଏତଦ୍ୱାରା ଜଣାଇ ଦିଆଯାଉଅଛି କି ଭୁବନେଶ୍ୱର ମହାନଗର ନିଗମ ସୀମା ମଧ୍ୟରେ ଥିବା ବିଭିନ୍ନ ଛକ, ରାଜରାସ୍ତା, ବଜାର ଏବଂ ରାସ୍ତାରେ ବୁଲା ଗାଈ ଗୋରୁଙ୍କ ବିଚରଣ ଅନେକାଂଶରେ ବାଧକ ସାଜିଛି। ରାସ୍ତାରେ ଗାଈ ଗୋରୁଙ୍କ ଅବାଧ ପ୍ରବେଶ ଟ୍ରାଫିକ୍ ସମସ୍ୟା ଉପୁଜାଇବା ସହ ଯାନବାହନ ଇତ୍ୟାଦିରେ ପିଟି ହୋଇଯିବା ଦ୍ୱାରା ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। କେବଳ ଏତିକି ନୁହେଁ, ରାତ୍ରି ଆଗରେ ସମୟରେ ଦିଟା ଅଛନ୍ତି। ବୁଲା ଗାଈ ଗୋରୁଙ୍କ ବିଚରଣ ମଧ୍ୟ ସମସ୍ୟାକୁ ବଢ଼ାଇ ଦେଉଛି। ଜନସାଧାରଣଙ୍କ ଚଳପ୍ରଚଳକୁ ଯଥାସମ୍ଭବ ବିପଦମୁକ୍ତ କରିବା ପାଇଁ ବିଏମ୍ସି କର୍ତ୍ତୃପକ୍ଷ ରାସ୍ତାରେ ଗାଈ ଗୋରୁଙ୍କ ବିଚରଣକୁ ବାରଣ ସ୍ୱରୂପ ଏହାକୁ ବେଆଇନ ଘୋଷଣା କରିଛନ୍ତି। ତେଣୁ କୌଣସି ବ୍ୟକ୍ତି ନିଜର ଗାଈ ଗୋରୁଙ୍କୁ ରାସ୍ତାରେ ନ ଛାଡ଼ିବାକୁ ଅନୁରୋଧ କରାଯାଉଛି। ଯଦି କୌଣସି ଗାଈ ଗୋରୁ ରାସ୍ତାରେ ବୁଲୁଥିବାର ନଜରକୁ ଆସେ, ତେବେ ବିଏମ୍ସି ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରାଣୀ ମଙ୍ଗଳ କେନ୍ଦ୍ର, ଜାମୁକୋଳି, ଜଟଣୀ ମ୍ୟୁନିସିପାଲିଟି ଗୋମଙ୍ଗଳ କେନ୍ଦ୍ର କିମ୍ବା ଗୋବିନ୍ଦ ଗୋ ସେବାଶ୍ରମ, ପୁରୀଠାରେ ନେଇ ଛାଡ଼ି ଦିଆଯିବ। ଧନ୍ୟବାଦ। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଜନହିତରେ ଜାରି। ପ୍ରିୟ ନାଗରିକଗଣ, ଏତଦ୍ୱାରା ଜଣାଇ ଦିଆଯାଉଅଛି କି ଭୁବନେଶ୍ୱର ମହାନଗର ନିଗମ ସୀମା ମଧ୍ୟରେ ଥିବା ବିଭିନ୍ନ ଛକ, ରାଜରାସ୍ତା, ବଜାର ଏବଂ ରାସ୍ତାରେ ବୁଲା ଗାଈ ଗୋରୁଙ୍କ ବିଚରଣ ଅନେକାଂଶରେ ବାଧକ ସାଜିଛି। ରାସ୍ତାରେ ଗାଈ ଗୋରୁଙ୍କ ଅବାଧ ପ୍ରବେଶ ଟ୍ରାଫିକ୍ ସମସ୍ୟା ଉପୁଜାଇବା ସହ ଯାନବାହନ ଇତ୍ୟାଦିରେ ପିଟି ହୋଇଯିବା ଦ୍ୱାରା ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। କେବଳ ଏତିକି ନୁହେଁ, ରାତ୍ରି ସମୟରେ ବୁଲା ଗାଈ ଗୋରୁଙ୍କ ବିଚରଣ ମଧ୍ୟ ସମସ୍ୟାକୁ ବଢ଼ାଇ ଦେଉଛି। ଜନସାଧାରଣଙ୍କ ଚଳପ୍ରଚଳକୁ ଯଥାସମ୍ଭବ ବିପଦମୁକ୍ତ କରିବା ପାଇଁ ବିଏମ୍ସି କର୍ତ୍ତୃପକ୍ଷ ରାସ୍ତାରେ ଗାଈ ଗୋରୁଙ୍କ ବିଚରଣକୁ ବାରଣ ସ୍ୱରୂପ ଏହାକୁ ବେଆଇନ ଘୋଷଣା କରିଛନ୍ତି। ତେଣୁ କୌଣସି ବ୍ୟକ୍ତି ନିଜର ଗାଈ ଗୋରୁଙ୍କୁ ରାସ୍ତାରେ ନ ଛାଡ଼ିବାକୁ ଅନୁରୋଧ କରାଯାଉଛି। ଯଦି କୌଣସି ଗାଈ ଗୋରୁ ରାସ୍ତାରେ ବୁଲୁଥିବାର ନଜରକୁ ଆସେ, ତେବେ ବିଏମ୍ସି ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରାଣୀ ମଙ୍ଗଳ କେନ୍ଦ୍ର, ଜାମୁକୋଳି, ଜଟଣୀ ମ୍ୟୁନିସିପାଲିଟି ଗୋମଙ୍ଗଳ କେନ୍ଦ୍ର କିମ୍ବା ଗୋବିନ୍ଦ ଗୋ ସେବାଶ୍ରମ, ପୁରୀଠାରେ ନେଇ ଛାଡ଼ି ଦିଆଯିବ। ଧନ୍ୟବାଦ। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଜନହିତରେ ଜାରି। ପ୍ରିୟ ନାଗରିକଗଣ, ଏତଦ୍ୱାରା ଜଣାଇ ଦିଆଯାଉଅଛି କି ଭୁବନେଶ୍ୱର ମହାନଗର ନିଗମ ସୀମା ମଧ୍ୟରେ ଥିବା ବିଭିନ୍ନ ଛକ, ରାଜରାସ୍ତା, ବଜାର ଏବଂ ରାସ୍ତାରେ ବୁଲା ଗାଈ ଗୋରୁଙ୍କ ବିଚରଣ ଅନେକାଂଶରେ ବାଧକ ସାଜିଛି। ରାସ୍ତାରେ ଗାଈ ଗୋରୁଙ୍କ ଅବାଧ ପ୍ରବେଶ ଟ୍ରାଫିକ୍ ସମସ୍ୟା ଉପୁଜାଇବା ସହ ଯାନବାହନ ଇତ୍ୟାଦିରେ ପିଟି ହୋଇଯିବା ଦ୍ୱାରା ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। କେବଳ ଏତିକି ନୁହେଁ, ରାତ୍ରି ସମୟରେ ବୁଲା ଗାଈ ଗୋରୁଙ୍କ ବିଚରଣ ମଧ୍ୟ ସମସ୍ୟାକୁ ବଢ଼ାଇ ଦେଉଛି। ଜନସାଧାରଣଙ୍କ ଚଳପ୍ରଚଳକୁ ଯଥାସମ୍ଭବ ବିପଦମୁକ୍ତ କରିବା ପାଇଁ ବିଏମ୍ସି କର୍ତ୍ତୃପକ୍ଷ ରାସ୍ତାରେ ଗାଈ ଗୋରୁଙ୍କ ବିଚରଣକୁ ବାରଣ ସ୍ୱରୂପ ଏହାକୁ ବେଆଇନ ଘୋଷଣା କରିଛନ୍ତି। ତେଣୁ କୌଣସି ବ୍ୟକ୍ତି ନିଜର ଗାଈ ଗୋରୁଙ୍କୁ ରାସ୍ତାରେ ନ ଛାଡ଼ିବାକୁ ଅନୁରୋଧ କରାଯାଉଛି। ଯଦି କୌଣସି ଗାଈ ଗୋରୁ ରାସ୍ତାରେ ବୁଲୁଥିବାର ନଜରକୁ ଆସେ, ତେବେ ବିଏମ୍ସି ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରାଣୀ ମଙ୍ଗଳ କେନ୍ଦ୍ର, ଜାମୁକୋଳି, ଜଟଣୀ ମ୍ୟୁନିସିପାଲିଟି ଗୋମଙ୍ଗଳ କେନ୍ଦ୍ର କିମ୍ବା ଗୋବିନ୍ଦ ଗୋ ସେବାଶ୍ରମ, ପୁରୀଠାରେ ନେଇ ଛାଡ଼ି ଦିଆଯିବ। ଧନ୍ୟବାଦ। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଜନହିତରେ ଜାରି। ପ୍ରିୟ ନାଗରିକଗଣ, ଏତଦ୍ୱାରା ଜଣାଇ ଦିଆଯାଉଅଛି କି ଭୁବନେଶ୍ୱର ମହାନଗର ନିଗମ ସୀମା ମଧ୍ୟରେ ଥିବା ବିଭିନ୍ନ ଛକ, ରାଜରାସ୍ତା।